ନମସ୍କାର ଭାଇମାନେ। ଆଜିର ଭିଡ଼ିଓ ସେଇ ଭାଇରାଲ ଭିଡ଼ିଓ ପଛରେ, ଯୋଉଟା କି ତେଜୁ ଆଉ ତା ବୟଫ୍ରେଣ୍ଡ। ତ ସମସ୍ତଙ୍କୁ ନମସ୍କାର ଭାଇମାନେ, ସାରା ଓଡ଼ିଶାବାସୀଙ୍କୁ ମୋର। ବର୍ତ୍ତମାନ ଭିଡ଼ିଓଟା ଭାଇରାଲ ହଉଛି ସବୁ ସାରା ଓଡ଼ିଶାରେ। ଚହଳ ପକେଇ ସୃଷ୍ଟି କରିଛି ତେଜୁ ଆଉ ତା ବୟଫ୍ରେଣ୍ଡର ଭାଇରାଲ ଭିଡ଼ିଓ। ଭାଇ, ଗୋଟେ କଥା କହିବି, ଭଲ ପାଇବାଟା ଗୋଟେ ଏମିତି ଜିନିଷ ଯାହାକୁ ବର୍ତ୍ତମାନ ଆଜିକାଲି ଛୁଆମାନେ ତା ପୁରା ବର୍ବାଦ କରିଦେଲେଣି। ଆମ ଟାଇମର ଭଲ ପାଇବା, 90 ଟାଇମରେ, ଆମେ ଯୋଉ 90 ଟାଇମର ଯୋଉ ପିଲାମାନେ ଅଛନ୍ତି, 90 ସାଲର, ସେଇ ଟାଇମର ପିଲାମାନେ ଜାଣିଛନ୍ତି ଭଲ ପାଇବାଟା ଆକ୍ଚୁଆଲି କଣ। ଆଉ ବର୍ତ୍ତମାନ ଯୋଉ ପିଲାମାନେ ଅଛନ୍ତି, ଭଲ ପାଉଛନ୍ତି, ତାଙ୍କ ମାନେଟା କଣ? ଆମ ଟାଇମରେ ଭଲ ପାଇବାଟା କଣ ଥିଲା? ଅତି ବେଶୀ ହେଲେ ନଈକୂଳ, ଆମ୍ବ ତୋଟା କି ପଡ଼ିଆମାଳ ଜାଗା ଦେଖିକିରି। ବର୍ତ୍ତମାନର ଛୁଆମାନେ ଭଲ ପାଇବାଟା କଣ? ଡାଇରେକ୍ଟ ଓୟୋ, ଗେଷ୍ଟ ହାଉସ୍, ନହେଲେ କୌଣସି ସାଙ୍ଗର ପ୍ରାଇଭେଟ ରୁମ୍, ଏସବୁ ଜାଗାରେ। ଆମ ବେଳକୁ ଛୋଟିଆ ଫୋନ୍ ଥିଲା, ୟାଙ୍କ ବେଳକୁ ବଡ଼ ଫୋନ୍ ଅଛି। ଆମେ ଯେତେବେଳକୁ ଖାଲି ଜଷ୍ଟ କଥା ହଉଥିଲେ କି ଲେଟର ପଠାଉଥିଲେ କି ଅନ୍ୟ କାହା ଫୋନରେ ଆମେ ଫୋନ୍ କରୁଥିଲେ, ସେତେବେଳେ ତ ଆମ ପାଖରେ ଫୋନ୍ ହିଁ ନଥିଲା। ଏବେ ଆଉ କଣ, ବଡ଼ ବଡ଼ ଆଣ୍ଡ୍ରଏଡ୍ ଫୋନ୍, ଡାଇରେକ୍ଟ ଭିଡ଼ିଓ କଲ୍, ଦେଖା ଦେଖି, ସୁଟିଂ କରା କରି, ଏସବୁ। ମାନେ ଭଲ ପାଇବାଟା ପୁରା ପୁରି ବର୍ବାଦ କରି ରଖିଛନ୍ତି ସବୁ ବର୍ତ୍ତମାନ ପିଲାମାନେ ଏବେକା ଟାଇମର। ଆମ ଟାଇମ ଦେଖ, ଏଇ ଟାଇମ ଦେଖ। ତାପରେ ଭଲ ପାଇବାଟା ଭାଇ ଏମିତି ଗୋଟେ ସିଷ୍ଟମ କଲେଣି ପିଲାମାନେ ଯେ ସେକ୍ସ କରିବେ, ତାପରେ ଭିଡ଼ିଓ ରେକର୍ଡିଂ କରିବେ। ଏବେ ଆମେ ଧରନ୍ତୁ ତେଜୁ କି ତାର ବୟଫ୍ରେଣ୍ଡ, ସେମାନେ ଇଣ୍ଟରେଷ୍ଟଲି ଗୋଟେ ଭିଡ଼ିଓ କଲେ, ତାପରେ ସେ ଭିଡ଼ିଓ କିଛି ଦିନ ତାଙ୍କ ଫୋନରେ ରଖିଲେ, ତାପରେ ତେଜୁ ତାଠୁ ସାଇଡ୍ ହେଇଥିବ କି ସେ ଟୋକା ତେଜୁ ସାଇଡ୍ ହେଇଥିବ, ତାଙ୍କ ଭିତରେ ଗୋଟେ ମନ ମତାନ୍ତର ହେଇଥିବ, ଝଗଡା ଫଗଡା ହେଇଥିବ। ତାପରେ ସେ ପୁଅକୁ ଡାକିଥିବ ଆଉ କଣ ମିଶିଆ ମିଶି କରିବା ପାଇଁ କି କଣ ପାଇଁ ଗୋଟେ ଡାକିଥିବ କି ୟାର ଯୋଉ ଆଗକୁ ଆଗକୁ ଇମ୍ପ୍ରୁଭ ହବା ସେ ଦେଖି ସହି ପାରୁନଥିବ। ତାପରେ ସେ ଚିନ୍ତା କରୁଥିବ ଯେ ମୁଁ ଭିଡ଼ିଓଟା ଭାଇରାଲ କରିବି, ତାର ଇଜ୍ଜତ ବହୁତ ନଷ୍ଟ ହେଇଯିବ ଆଉ ତାର କ୍ୟାରିୟର ନଷ୍ଟ ହେଇଯିବ ଆଉ ମୁଁ ମୋର ଆରାମସେ ରହିବି। ସେଥିପାଇଁ ଇଏ ଗଲା ଥାନାକୁ, କେସଟା ତା ନାଁରେ ଦେଲା। କିନ୍ତୁ ମିଡିଆ ବାଲା ତାକୁ ଯୋଉ ବାରମ୍ବାର କୋଶ୍ଚିନ୍ ଫୋଶ୍ଚିନ୍ କଲେ, ସେ କହିଲା ଯେ ମତେ ନ୍ୟାୟ ଦରକାର ଆଉ ମୁଁ ନ୍ୟାୟ ଚାହୁଁଛି। ତାକୁ ନେଇ ଲୋକ ବହୁତ ଭିଡ଼ିଓ କଲେ ଯେ ତତେ ନ୍ୟାୟ କଣ ଦରକାର, ତୁ ତ ନିଜେ ଯାଇଥିଲୁ ତା ସାଙ୍ଗରେ ହବା ପାଇଁ। ଆରେ ଭାଇ, ଠିକ ଅଛି, ସେ ନିଜେ ହେବାକୁ ଯାଇଥିଲେ, ସେ ପୁଅ ତ ହଉଥିଲେ ନା, ଦି ଜଣଙ୍କ ତ ପୁରା ପୁରା ମିଶିକି ହଉଥିଲେ। ତ ଯଦି ବଦନାମ ହବ, ଖାଲି ଏକୁଟିଆ ଝିଅ କାହିଁ ବଦନାମ ହବ? ସେ ପୁଅ କାହିଁ ନା ବଦନାମ ହବ? ମୁଁ ବି ଗୋଟେ ପୁଅ, ଠିକ ଅଛି, ଗୋଟେ ଝିଅକୁ ସପୋର୍ଟିଂ କରିବା କଥା ନୁହଁ, ତଥାପି ଗୋଟେ ଝିଅ ବି ସପୋର୍ଟିଂ କରିବାକୁ ମୁଁ ବି ଚାହୁଁନି। ଭାଇ ଦେଖ, ଦି ଜଣଙ୍କ ଭୁଲ ଅଛି, ତେଣୁକରି ଜଣକୁ କେବେ ବି ଆମେ ଦୋଷ ଦେଇପାରିବାନି। ତ ଭାଇରାଲ ହଉଛି କେବଳ ତେଜୁ ନାଡ଼େ, ମାନେ ଯେତେ ଭିଡିଓ ଫିଡିଓ, ଗୀତ ଫିତ ସବୁ ହଉଛି, କିନ୍ତୁ ପୁଅ ନାଡ଼େ ହଉନି। କାହିଁକି ତାକୁ ଛଡା ହବ? ଗୋଟେ ପୁଅ କାହିଁ ଛଡା ହବ? ତାର ତ ଭୁଲ ଅଛି ନା, ସିଏ ତ ଭାଇରାଲ କରିଛି ନା, ତାକୁ ବି ଦଣ୍ଡ ଦିଆଯାଉ। ଆଜିକାଲି ଯୋଉ ଝିଅମାନେ ବୟଫ୍ରେଣ୍ଡ ସାଙ୍ଗରେ ମିଶୁଛନ୍ତି, ଆଗକୁ ଆହୁରି ତେଜୁ part 1, part 2, part 3, part 4 ବହୁତ ବାହାରିବ। କାରଣ ଏବେକା ଯୁଗରେ ଯୋଉ ଭଳିଆ ଇନଷ୍ଟାଗ୍ରାମ ଭିଡିଓ ଚାଲିଛି ଆଉ ଝିଅମାନେ ଇମ୍ପ୍ରୁଭ ହଉଛନ୍ତି, ତାଙ୍କ ବୟଫ୍ରେଣ୍ଡ ମାନଙ୍କ ପାଖରେ ତାଙ୍କରି ନେଗେଟିଭ ଭିଡିଓ ରହୁଛି ଅଲରେଡି। ଯିଏ ବେଶୀ ଉତ୍ପାତ ହେଲା, ସେ ତା ବୟଫ୍ରେଣ୍ଡ ହିଁ ତାକୁ ଚୋଟ ମାରୁଛି। ତେଣୁକରି ମୋ କହିବା କଥା ଭାଇ, ଯୋଉ ଝିଅମାନେ ନିଜ ନିଜ ବୟଫ୍ରେଣ୍ଡ ସାଙ୍ଗରେ ସେମିତି କିଛି କରିଛ, ସବୁ ତ କରୁଛନ୍ତି, କିନ୍ତୁ ଯୋଉ ବୟଫ୍ରେଣ୍ଡ ମାନଙ୍କ ପାଖରେ ତମର ଭିଡିଓ ଅଛି, ଖାସ କରିକି ଏଇ ସେକ୍ସ ଭିଡିଓ, ତ ତୁରନ୍ତ ଯାଇକି ତାଙ୍କ ପାଖରୁ ଫୋନ ମାଗିକିରି ନିଜେ ଡିଲିଟ କରିଦିଅ, ଯଦି ଆଗକୁ ତେଜୁ ହେବାକୁ ଚାହୁଁନ। ତେଣୁ ଆଗକୁ ତେଜୁ ହବ, ପୁଣି ତା ନାଁ ଖରାପ ହବ, ତମ ନାଁ ଖରାପ ହବ, ତମେ ପୁଣି ଭାଇରାଲ ହବ, ତମକୁ ନେଇ ଲୋକ ଭିଡିଓ କରିବେ, ଭାଇରାଲ ହେବେ, ସବୁ ଅଛି। ତେଣୁ ଏତେ ଯାତ୍ରା କରିବା ଅପେକ୍ଷା ତମେ ନିଜେ ଯାଅ। ପ୍ରତ୍ୟେକ ଭଉଣୀ ମାନଙ୍କୁ ମୋର ବିଶେଷ ଭାବରେ ଅନୁରୋଧ, ଯାହା ପାଖରେ ବି ଯୋଉ ଜାଣିଛ ଯେ ମୁଁ ମୋ ବୟଫ୍ରେଣ୍ଡ ସାଙ୍ଗରେ ସେକ୍ସ କଲା ବେଳେ ଭିଡିଓ ରେକର୍ଡିଂ କରିଥିଲି, ଯୋଉଟା କି ଏପର୍ଯ୍ୟନ୍ତ ତା ପାଖରେ ଅଛି, ତୁରନ୍ତ ଯାଇକି ସେଟା ଡିଲିଟ କର। ନହେଲେ ସେଇ ଭିଡିଓ ଖାଲି ଆମେ ଦେଖୁଛୁ ସେଇଟା ନୁହଁ, ତମରି ବାପା, ବୋଉ, ଭାଇ, ଭବିଷ୍ୟତ ତମକୁ କିଏ ବାହା ହେବାର ଥିବ ସିଏ ବି ଦେଖିବ। ତମର ପୁରା ଫ୍ୟୁଚର ବର୍ବାଦ ହବ, ଲୋକ ଆଗରେ ତମର ଲଙ୍ଗଳା ବିଚାର ଖାଲି ଭାଇରାଲ ବୁଲିବ। ତେଣୁକରି ସମୟ ଥାଉ ଥାଉ ତମେ ଯାଇକି ସେ ଭିଡିଓ ମାଗିକିରି ଡିଲିଟ କରିଦିଅ। ଏବେ ଯୋଉ ଭାଇରାଲ ହେଲା, ଆଚ୍ଛା, ଭାଇରାଲ କାହିଁ ହେଲା? ସେଠି ତ ପୁଅ ଝିଅ ଦି ଜଣ ପୁରା ପରସ୍ପରକୁ ଭଲ ପାଉଥିଲେ। ସେ ପୁଅ ତା କଥା ଦେଇଥିଲା, ମୁଁ ତତେ ବାହା ହେବି ବୋଲି। ଝିଅ ସବୁ କଥା ଜାଣି ଶୁଣି ବି ତା କଥା ରାଜି ହେଇଥିଲା। ଦି ଜଣ ପରସ୍ପରକୁ ଭଲ ପାଇଥିଲେ। ଅତି ଭଲ ପାଇବା ହେବାରୁ ଯାଇକି ସିଏ ପହଞ୍ଚିଲେ କୋଉଠି? ଆଲିଙ୍ଗନର, ମାନେ ସେକ୍ସରେ। ଯଦି ସେକ୍ସ କଲେ, ସେଇଟାକୁ ଭିଡିଓ ରେକର୍ଡିଂ କଲେ, ତା ଭିଡିଓ ରେକର୍ଡିଂ କଲା ତ ଯେମିତି ଲାଗେ, ଯଦି ତାଙ୍କ ଭିତରେ ତ ଜଣେ କିଏ ଷ୍ଟାର୍ଟିଂ କରିଥିବ ନା, ଯେ ପୁଅ କହିଥିବ ନାଇଁ, ମୁଁ ଭିଡିଓ ରେକର୍ଡିଂ କରିବା କି ଆମେ ଦେଖିବା ପଛରେ, କି ଝିଅ ତାକୁ ଫାଷ୍ଟ ଯାହା ବି ହେଲେ ନିଜ ଇଜ୍ଜତ ଅଛି ନା, ତ ସେ ମନା କରିଥିବ ଷ୍ଟାର୍ଟିଂ। ତାପରେ ଏଇଟା ତାଙ୍କର ସେକ୍ସଟା, ଏଇ ଯୋଉ ସେକ୍ସ ଯୋଉ ଭାଇରାଲ ହେଇଛି, ସେଇଟା ତାଙ୍କ ପ୍ରଥମ ସେକ୍ସ ନଥିବ। ଆଗରୁ ବହୁତ ସେକ୍ସ କରିଥିବେ। ବହୁତ ସେକ୍ସ କଲା ପରେ ଏଇ ଭିଡିଓ ରେକର୍ଡିଂ ହୁଏ। ତ ଭିଡିଓ ରେକର୍ଡିଂ ଯେତେବେଳେ କରିଛନ୍ତି, ଦି ଜଣ ଦି ଜଣଙ୍କ କଥାବାର୍ତ୍ତା ହେଇକି ଭିଡିଓ ରେକର୍ଡିଂ କରିଛନ୍ତି। ଯଦି ଦି ଜଣ ଦି ଜଣ କଥାବାର୍ତ୍ତା ହେଇକି କରିଥିଲ, ଆରେ ଭାଇ, ମୁଁ କହିବା ତୁ ଭିଡିଓ ରେକର୍ଡିଂ କଲୁ କଲୁ, ଠିକ ଅଛି, ତମେ ଦେଖିବା ବି ରଖିଲ ତ, ଦେଖି ଦେଖି ଏମିତି ବିରକ୍ତ ହେଇଗଲ ଯେ ତମେ ତାକୁ ପବ୍ଲିକ କରିଦେଲ। ପବ୍ଲିକରେ ଯଦି ତମେ ଯାହାକୁ ହାର୍ଡ ଲଭ୍ କରୁଛ, ଯାହାକୁ ଅଲଗା କୋଉ ପୁଅ ତମକୁ ତାର ଡ୍ୟାସ୍ ଶୁଣିଲେ ତମର ଡ୍ୟାସ୍ ମାନେ ଥରୁଛି, ତମେ ତାର ଟୋଟାଲ ନେଗେଟିଭ ଭିଡିଓଟାକୁ ତମେ ପବ୍ଲିକ ଛାଡ଼ିଦେଲ। କି ଭଲ ପାଉଥିଲ ତମେ ତାହେଲେ? ସେ ତ ପୁରା ଦେଖିଲେ ସମସ୍ତେ। ତମେ ଯୋଉଟା କଲ ଭିତରେ, ସେଟା ଲୋକ ବାହାରକୁ ଦେଖିଲେ। ଏଇଟା ଖାଲି ଝିଅ ଭୁଲ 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 ନା, ପୁଅର ବି ଭୁଲ ଅଛି। ଟୋଟାଲ ଦି ଜଣଙ୍କ ଭୁଲ ଅଛି। ସେ ଝିଅ, ତୁ ଯଦି ଦେଖିଲୁ ସେ ରେକର୍ଡିଂ କରୁଛି, ସେ ଡିଲିଟ୍ ମାରିଲୁନୁ? ଡିଲିଟ୍ ମାରିଥାନ୍ତୁ ନା ନାଇଁ? ଯୋଉ ଭାଇମାନେ ବି ଅଛନ୍ତି, ସମସ୍ତଙ୍କୁ ମୋର ବିନୀତ ଅନୁରୋଧ ଯେ ଆକ୍ଚୁଆଲି ଯଦି ବି ସେମିତି କିଛି ଭିଡିଓ ତମେ କରିଛ ନିଜ ମନ ମାନେ ବୁଝେଇବା ପାଇଁ କି ପରେ ଦେଖିବା ପାଇଁ, ଭାଇ, ଦୟା କରିକି ସେ ଝିଅ ସାଙ୍ଗରେ ଯଦି ତମର ନ ପଟୁଛି, ତାକୁ ବ୍ରେକଅପ୍ କଲା ପରେ ତମ ତାଠୁ ଅଲଗା ହେଇଯାଅ, କିନ୍ତୁ ଆଉ ବଦନାମ କରନି। ଆଉ ଭଉଣୀ ମାନେ, ତମକୁ ଏତିକି ଅନୁରୋଧ କରୁଛି, ଯଦି ତମେ ଗୋଟେ ଝିଅ ସାଙ୍ଗରେ ଏତେ ମାନେ ପୁରା କ୍ଲୋଜ ହେଇଯାଉଛ ନା, ତାକୁ ଛାଡିବା ପୂର୍ବରୁ କିଛି ଗୋଟେ ଫଇସଲା କରି ଛାଡ। ନହେଲେ ପୁଅ ମାନେ କଣ କହିଲ, ସବୁ ପୁଅ ନର୍ମାଲ ନଥାନ୍ତି ଯେ ହଁ, ଛାଡିଦେଲ ତ ସେ 2-4 ଦିନ ମଦ ପିଇବ, ତାପର ଦିନ ଯେମିତି ସେମିତି ହେଇଯିବ। ସେମିତି ନୁହଁ। ବହୁତ ଝିଅ ପୁଅ ଥାନ୍ତି, ରାଗିକିରି କିଛି ବି କରିଦିଅନ୍ତି। ୟା ତ ନିଜେ ବର୍ବାଦ ହେଇଯାନ୍ତି, ୟା ତ ଅପୋଜିଟ ପାର୍ଟିକୁ ବର୍ବାଦ କରିଦିଅନ୍ତି, ସେ ଝିଅ ହଉ ପୁଅ ହଉ। ତେଣୁକରି ମୋର ଏତିକି ଅନୁରୋଧ, ଯୋଉ ଭଉଣୀ ମାନେ ଏଇ ରିଲେସନସିପରେ ଅଛନ୍ତି, ଯଦି କିଛି ଭିଡିଓ ଫିଡିଓ କରିଛନ୍ତି, ତୁରନ୍ତ ସେ ଭିଡିଓକୁ ଡିଲିଟ୍ କରିଦିଅନ୍ତୁ। ଭବିଷ୍ୟତରେ ଆପଣ ବି ଠିକ ରହିବେ, ଆପଣ ରିଲେସନସିପ ଠିକ ରହିବ। ବ୍ରେକଅପ୍ ହେଲା ପରେ ବି କେହି କାହା ସାଙ୍ଗରେ କିଛି ପ୍ରୋବ୍ଲେମ ରହିବନି। ତେଣୁକରି ଯଦି ଭିଡିଓ ଫିଡିଓ କାହା ସାଙ୍ଗରେ କରିଛନ୍ତି, ଡିଲିଟ୍ କରିଦିଅନ୍ତୁ। ଏତିକି ମୋର ଅନୁରୋଧ। ସମସ୍ତେ ଭଲ ରୁହନ୍ତୁ, ସୁଖ ରୁହନ୍ତୁ, ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା। ଏଇଭଳିଆ ଭିଡିଓ ଆଉ କେହି ଭାଇରାଲ ନ କରନ୍ତୁ।